ଟୋକିଓରେ ଇତିହାସ ରଚିଲେ ସିନ୍ଧୁ। ଚୀନର ୱେଂ ଜିଆଙ୍କୁ ସିଧା ସେଟ୍ରେ ହରାଇ ଜିତିଲେ ବ୍ରୋଞ୍ଜ। ଲଗାତାର ଅଲିମ୍ପିକରେ ଦୁଇଟି ମେଡାଲ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଚାରିଆଡୁ ଶୁଭେଚ୍ଛାର ସୁଅ, ଭାରତ ଖାତାକୁ ଆସିଲା ତୃତୀୟ ପଦକ। ଭାରତର ହାତରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଦାୟିତ୍ୱ। ଏକ ମାସ ପାଇଁ ୟୁଏନ୍ଏସ୍ସିର କରିବ ଅଧ୍ୟକ୍ଷତା। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଅଧ୍ୟକ୍ଷତା କରିବେ ମୋଦି। ଫୋକସ୍ରେ କାଉଣ୍ଟର ଟେରୋରିଜିମ୍ ଏବଂ ସମୁଦ୍ର ସୁରକ୍ଷା। ସରକାରଙ୍କ ନୂଆ କାଶ୍ମୀର ନା ଆତଙ୍କୀଙ୍କୁ କରାଯିବ ବରଦାସ୍ତ, ନା ପଥର ଫିଙ୍ଗାଳିଙ୍କ ପାଇଁ ରହିବ ନରମ ନୀତି। ମିଳିବନି ସରକାରୀ ଚାକିରି, ଯାଇପାରିବେନି ବିଦେଶ। ପଥର ଫିଙ୍ଗାଳିଙ୍କ ଉପରେ ସରକାରଙ୍କ ଚାପ। ଦେଶର ଅର୍ଥବ୍ୟବସ୍ଥା ପାଇଁ ଶୁଭ ସଙ୍କେତ। ଜୁନ୍ରେ ସାମାନ୍ୟ ହ୍ରାସ ପରେ ଜୁଲାଇରେ ବଢ଼ିଲା ଜିଏସ୍ଟି ସଂଗ୍ରହ। ଜୁଲାଇରେ ଜିଏସ୍ଟି କଲେକ୍ସନ 1,16,000 କୋଟି, ଗତବର୍ଷ ସମାନ ଅବଧି ତୁଳନାରେ 33% ବୃଦ୍ଧି। ଡିଜିଟାଲ ଇଣ୍ଡିଆ ଦିଗରେ ଆଉ ଏକ ପାଦ। ଆସନ୍ତାକାଲି ଇ ରୂପିକୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇ ରୂପି ଡିଜିଟାଲ ପେମେଣ୍ଟ ପାଇଁ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ମାଧ୍ୟମ। ଉପକୃତ ହେବେ ସାଧାରଣ ଲୋକେ।